ଭାତକୁ ଭାତ କଷୁଛଟି? ଭାତ ତ ଅଛି ଦିନର। ହଁ ମୁଁ ଭାବୁଛି ନାନ୍ ଦିଟା ଆଣିଲେ ଭଲ ହବ। ଶୁଭୁନି, ନାନ୍ ଦିଟା ଆଣିଲେ ଭଲ ହୁଅନ୍ତା। ଏତେ ଦିନ ନାଇଁନି ବଟର ନାନ୍ ଖାଇବ ଝିଅ। ୱାଃ, ଆଜି ଚିକେନ ଗୋଟେ ବଢ଼ିଆ ଆଇଟମ୍ ହବ। ମୋବାଇଲରେ ଗପି ଗପି ଖାଇବା ବାଟେ ଦେଇକି କ'ଣ ହେଁ ହେଁ ମ ଶୀଘ୍ର ଆଣ, ଭୋକ ଲାଗିଲାଣି। ନାନ୍ କଷାଟା ଭଲ ଲାଗିବ। ଆଉ ଗୋଟେ ପାର୍ଟ ବାକି ରହିଥିଲା, ଏଇଟା ହେଉଛି ଆମ ସ୍ପାଇସ୍ ଅପ୍। ଆମେ ବର୍ତ୍ତମାନ ତିନି ଜଣ ପିଇବୁ ଆମ ସ୍ପାଇସ୍ ଅପ୍କୁ। ହ୍ୟାଲୋ ଭିୟର୍ସ, ୱେଲକମ୍ ଟୁ ଏ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆପଣମାନଙ୍କୁ ସମସ୍ତଙ୍କୁ ୱେଲକମ୍ କରୁଛି, ମୁଁ ଆପଣଙ୍କ ହୋଷ୍ଟ ଆଣ ଦୋ ସୁବିକି। ଭିୟର୍ସ, ଆଜି ଗୋଟେ ନୂଆ ରେସିପି ବନେଇବା, ନୂଆ ଆଇଟମ୍ ତିଆରି କରିବା, କାରଣ ରାତି ଆସି ବହୁତ ହେଇଗଲାଣି। ତ କ'ଣ ଖାଇବୁ କ'ଣ ଖାଇବୁ ଭାବିଥିଲୁ, ବାହାରୁ କ'ଣ ଖାଇବା ପାଇଁ ଯିବୁ କି କ'ଣ ଗୋଟେ ଆଇଟମ୍ କରିବୁ। ମୁଁ କହିଲା ଗୋଟେ ଚିକେନ୍ ଗୋଟେ ଆଣିବା, ବହୁତ ଦିନ ଆଣି ଖିଆ ହେଇନି। ଦୀର୍ଘ 7 ଦିନ ପରେ, 7 ଦିନ ନା କେତେ ଦିନ ହେବ, ନାଇଁ 7 ଦିନ ନାହିଁ, 9 ଦିନ ପରେ ଆଜି ଆଇଁଷ ଟିକେ ପାଟିରେ ବାଜିବ। ସେଠୁ ମୁଁ କହିଲି ଚିକେନ୍ ଟିକେ ଆଣିବା। ସକାଳେ ମାଛ ଆଣିଥିଲି କିନ୍ତୁ ମୁଁ ଖାଇନଥିଲି, ଗୋଟେ କାମ ଥିଲା ବାହାରକୁ ପଳେଇଥିଲି। ତ ରାତିରେ ମୁଁ ଗୋଟେ ଚିକେନ୍ ନେଇକି ଆସିଲି, ମୁଁ ଏତିକି କହିଲି ତାକୁ ଚିକେନ୍ଟା ଗୋଟେ ବଢ଼ିଆ ଗୋଟେ ଆଇଟମ୍ କଷା ଗୋଟେ କର। ଭାତ ଅଛି ଆଜି, ଗୋଟେ ଭାତ ଆଉ ଚିକେନ୍ ପାମ୍ପଡ଼ ବି ଅଛି, ପାମ୍ପଡ଼ ବି ଖିଆପିଆ ହେବ। ତ ଟୋଟାଲ୍ ବ୍ଲଗ୍ରେ ଆପଣ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲ୍ ଆପଣଙ୍କୁ ପ୍ରିପାରେସନ୍ ଦେଖେଇବି ଚିକେନ୍ ଫେମିନି କେମିତି ହେଲା। ତ ଯଦି ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯଦି ସତରେ ଭଲ ଲାଗୁଛି, ତାକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ ଏବଂ ସେୟାର୍ ବି କରନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ବାବୁନର ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ତାଙ୍କର, ତା'ର ଏଇଟା ଷ୍ଟାଣ୍ଡାର୍ଡ଼ 2, ତା'ର ହାପି ଇଲି ଏକ୍ଜାମ୍। ଚୋର ପାଠଶାଠ ତ ପଢ଼ୁନି, ଖାଲି ଏଇଠି ବସିଛି। ଦେଖନ୍ତୁ ଏଇଠି ସରିଲାଣି, କ'ଣ ସେତେବେଳୁ ଦିଆହେଲାଣି ପଢ଼ିବାକୁ, ଏପର୍ଯ୍ୟନ୍ତ ସାରିନୁ ଚାପ୍ଟର? ବଡ଼ ପାଠ କ'ଣ ତ ଶୁଭୁନି, ଚାପ୍ଟର 3 ଯାଉଛୁ ଶୀଘ୍ର। ହଁ ଆହୁରି ଚାପ୍ଟର, ଆଉ 3 ଚାପ୍ଟର ରହିଲାଣି, ଶୀଘ୍ର କମ୍ପ୍ଲିଟ୍ କରିବୁ। ହାପି ଇଲି ଏକ୍ଜାମ୍ କାହିଁ ପଡ଼ିଗଲା କେଜାଣି, ମ୍ୟାଡ଼ାମ୍ ଫୋନ୍ କରି ପଚାରିବି ହାପି ଇଲି ମ୍ୟାଡ଼ାମ୍ କାହିଁ ତା'ର ପକାଇଦେଲେ। ଶୀଘ୍ର ଶୀଘ୍ର, ତମେ କ'ଣ ଏଇଠି କରୁଛ, ତମକୁ କୁହାଲା ଚିକେନ୍ କରିବାକୁ, କ'ଣ କ'ଣ ଖୋଜ କ'ଣ, ହଁ ଶୁଭୁନି ପଢ଼ୁଛି। ତୋର ତୋ ଏକ୍ଜାମ୍ ନାଇଁ, ଆରି ଆରି ଆଇସୁର ତୋର ଚାଲିଛି ପରା, କାଲି କମ୍ପ୍ୟୁଟର ଅଛି ପୁରା ରେଡି, ତୋର ଲାଷ୍ଟକୁ ପୁରା ଅଛି ବୋଧେ। ମାନେ ଏକାଥରେ ସରିବ, ଦଶହରା ତୋର ଷ୍ଟାର୍ଟ ହବ। ହଁ ଅକ୍ଟୋବର ଲାଷ୍ଟରୁ ଖୋଲିଛି ବୋଧେ। ଟମି କୁହା, ଟମି ଟମି ଇଏଲା ଆୟୁଷୁ, ଇଏଲା ଶୁଭମ, କୁହାଗଲା ବର୍ତ୍ତମାନ ଟମି ଧାଇଁ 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 ପଳେଇଲାଣି। କୁଆଡ଼େ ଯାଇଥିଲୁ ଟମି, କୁଆଡ଼େ ଯାଇଥିଲୁ ଆଜି? ଆଜି ଆଜି ଆ ଚିକେନ, ଚିକେନ୍ ଆଣିଛି ଖାଇବୁ ଆଜି। ବର୍ତ୍ତମାନ ଏତେ ଗୋଟେ କ'ଣ ନୂଆ ଆଇଟମ୍ କରୁଛି ଦେଖିବା, ଚିକେନ୍ ଗା ତ କ'ଣ ଗୋଳେଇକା ଲଗଲା, କ'ଣ ତେଲ ଫେଲ ପକାଇ ଛାଣିଲାଣି। ଆ ଆଇଟମ୍ ନା କ'ଣ, ଏଇଟା ବଟର ଚିକେନ୍, ଆ ନା ଗୋଟେ ଦେଉନ, ମିଷ୍ଟର ଜଜୁ ଚିକେନ୍ କଷା। ଚିକେନ୍ ତାକୁ କାଢ଼ିକି କରୁଛି, ଗ୍ୟାସ୍ ହାଇ ହାଇ କରୁଛୁ, ତେଲ ତାତି ନଥିଲା ବୋଧେ। ଏ ଚିକେନ୍ କ'ଣ କ'ଣ ଗୋଳେଇଥିଲ, ଚିକେନ୍ଟାରେ କ'ଣ କ'ଣ ଗୋଳେଇଥିଲ ଟିକେ କହିଲ। ହଳଦୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ପକା, ଚିକେନ୍ ମସଲା, ଆଚ୍ଛା ଗରମ ମସଲା ଟିକେ, ଗରମ ମସଲା ଟିକେ ପକାଇଥିଲ। ଚିକେନ୍ଟା ବର୍ତ୍ତମାନ ଟିକେ ଟିକେ ଜଷ୍ଟ ଫ୍ରାଏ କରି କାଢ଼ିଲା ପରେ ମସଲା କଷିକି ତା ତାକୁ ପକାଇବ, ଭଲ ଲାଗିବ ତ ଦେଖିବା କ'ଣ କେମିତି ଆଇଟମ୍ଟା ରହୁଛି। ହଁ ନା ବା, କ୍ଷୀର ଏଇଠି ଉତୁରିଲାଣି, କୁଆଡ଼େ ଯାଇ କ'ଣ କରୁଛି, କୁହାଗଲ କ୍ଷୀର ଉତୁରିଲାଣି, ଏଠି ବି ଦେଖୁଛ ନା ଆଞ୍ଚ କମ୍ ଥାଉ, ଉତୁରିବନି ନାଇଁ କରିବ, ଆଉ ଉତୁଥିଲା ନା କେମିତି, ମୁଁ ତ କମେଇଗଲି। ୱାଃ, ଆଜି ଚିକେନ୍ ଗୋଟେ ବଢ଼ିଆ ଆଇଟମ୍ ହବ, ନାଁ ତ କ'ଣ ଜାଣିନି କ'ଣ ନାଁଟା, କିନ୍ତୁ ଗୋଟେ ଭଲ ଆଇଟମ୍ ଗୋଟେ ହବ। ଏଇଟା ପାଗଳ ହେଲାଣି,
ହଁ ରାତି ଆସିଗଲାଣି 10:30 କେଉଁ ଯା ନାନ୍ ଟିକେ ଆଣିବ ମୋର ବି ଟିକେ ଖାଇବାକୁ ଇଚ୍ଛା ଅଛି ମୋତେ ବି ଟିକେ ନାଇଁ ମୋତେ ବି ଟିକେ ନାନ୍ ଖାଇବାକୁ ଇଚ୍ଛା ହେଉଥିଲା ମୁଁ କହିଥାନ୍ତି ଯେ ନାନ୍ ଫାନ୍ ଯାଇକି ଆଣ ବୋଲି ନିଜେ ଆଣି ଯାଏ ଭାରି କଷ୍ଟ ଭାତ କରିଦେଉନ ଖାଇବା ଭାତ ନା ନା ତାକୁ କୁହନି ତାକୁ କୁହନି ସିଏ ପୁଣି କହ ହଁ ମୁଁ ଖାଇବି ଆଉ ତାହେଲେ ଗୋଟେ କାମ କର ତମେ ଗୋଟେ କାମ ତମେ ଗୋଟେ କାମ କର ଶୁଣ ତମେ ଚିକେନ୍ ଫିକେନ୍ କଷାକଷି କର ହେଲା ତମ ଚିକେନ୍ଟା ପୁରା ବଢ଼ିଆ କିନି ପୁରା ଗୋଟେ ବଢ଼ିଆ କିନି କଷିବ ହେଲା ଆଉ ବର୍ତ୍ତମାନ ମୁଁ ଯାଉଛି ନେଇ ଆସିବି କ'ଣ ନା ନାନ୍ ପ୍ଲେନ୍ ନାନ୍ ନା ବଟର୍ ନାନ୍ ଏତେ ଦିନ ନାନ୍ ବଟର୍ ନାନ୍ ଖାଇବ ଝିଅ ଇତି ଗୋଟେ କ'ଣ ଆଳୁ ଫାଳୁ ଭାସୁଥିଲା ଏ କରି ପୋଡ଼ି ଦେଇଛି ଆଉ ଯାଇକି ହେବ ଟି ଭି ଦେଖୁଛି ପୋଡ଼ି ଦେଇଛି ଯା ଆଜି ଯଦି ଚିକେନ୍ ଯଦି ଖରାପ ଲାଗିଲା ଗଲା ଆଉ ଥରେ ଧୋଇ ଦେଇକି ଆଉ ଥରେ କରୁଛି ମୁଁ ତ ଜାଣିଛି ପଳେଇଥାନ୍ତି ତମେ ତ କହିଥାନ୍ତା ହେଇ ଦେଖି ମୁଁ ଦେଖିପାରିନଥାନ୍ତି ମହା ହିସାବି ନା ବର୍ତ୍ତମାନ ଆମର ତେଲରେ ଆମର ତେଜପତ୍ର ଡାଲଚିନି ଗୋଟେ ଗୁଜୁରାତି ଆଉ ଲଙ୍କା ପଡ଼ିଛି ତା'ପରେ ବର୍ତ୍ତମାନ ଏଇଠି ପିଆଜ ପଡ଼ିଲା ପିଆଜ ପଡ଼ିସାରିଲା ପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ ଆଉ କିଛି ମସଲା ନାହିଁ କାରଣ ଆଧାରେ ସବୁ ମସଲା ଟିକେ ପଡ଼ିଯାଇଛି ଖାଲି ଯଦି ଧନିଆ ଗୁଣ୍ଡ ଟିକେ ପକାଇବ ଆଉ ଚିକେନ୍ ମସଲା ଟିକେ ଯଦି ପକାଇବ ବାସ୍ ଆଉ ଗରମ ମସଲା ପଡ଼ିବେ ଆଉ କଷି ମସଲା ଟିକେ ପକାଇବ ହେଲା ତା'ପରେ ଆମର ଚିକେନ୍ କଷା ରେଡ଼ି ହେଇଯିବ ପିଆଜଟା ପୁରା ଭଲସେ ପୁରା ନାଲି କରିକି ଭାଜିବ ହେଲା ଯିବା ଦେଖିବା ଗାଡ଼ିର ତ କ'ଣ ଆବାଜ ଶୁଭିଲାଣି ଆସିଲାଣି ବୋଧେ ନାନ୍ ନେଇକି ଏଇରେ ଧରିକି ଆସିଗଲେ ପ୍ରବଳ ଭିଡ଼ ଯାଉ ନେଇକି ଆସିଲା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ବର୍ତ୍ତମାନ ଦେଖିବା ଚିକେନ୍ କେତେ ଦୂର ଗଲା ଓ କଲର୍ଟା ଦେଖୁଛନ୍ତି ତ କେମିତି ହେଇଛି କଲର୍ଟା ତାର ବାବୁନୁ ବାବୁନୁ ପୁରା ପାଟିରୁ ନାଳ ଫାଳ ଗଡ଼େଇ ସାରିଲାଣି ଚିକେନ୍ ଆଜି ପୁରା ଅଲଗା ପ୍ରକାର ଯଦି ଖାଲି ବଟର୍ ପକାଇଦେଲେ ବଟର୍ ପକାଇଛ ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 11:00 ଇତି ବର୍ତ୍ତମାନ ଖାଇବା ପାଇଁ ଆଣିବ ବାବୁନୁ ବର୍ତ୍ତମାନ ରେଡ଼ି ହେଇଗଲାଣି ବାବୁନ ଫେଭରେଟ୍ ନାନ୍ ଆଉ ଚିକେନ୍ ମୋର ବି ଫେଭରେଟ୍ ନାନ୍ ଆଣ୍ଡ ଚିକେନ୍ ଆମ ନାଗେଶ୍ୱରୀ ନାନ୍ ଗୁଞ୍ଚାଭାଇଙ୍କ ନାନ୍ ବଢ଼ିଆ ନାନ୍ ଆଉ ଘରେ ପୁରା ଚିକେନ୍ କଷା ହେଇଥିଲା ବଟର୍ ଫଟର୍ ଟିକେ ଦିଆହେଇଛି ବଟର୍ ଦିଆ ହେଇକି ପୁରା ବଢ଼ିଆ କିନି କଷା ହେଇଛି ଖାଇଲେ ଯାଇକି ନିଦ ଟିକେ ହେବ ବିଶେଷ କହିନି 8-9 ଦିନ ହେଲାଣି ଚିକେନ୍ ମାଂସ ଖାଇନି ଆଇଲ 8-9 ଦିନ ଚିକେନ୍ ମାଂସ ଖାଇନି ମୋବାଇଲରେ ଗପି ଗପି ଖାଇବା ବାଟେ ଯାଇକି ହଁ ହେଁ ହେଁ ମ ଶୀଘ୍ର ଆଣ ଭୋକ ଲାଗିଲାଣି ହଁ ହଁ ଓହ ଚିକେନ୍ କଲର୍ଟା କେମିତି ହେଇଛି ନା ଅଲଗା ପ୍ରକାର କଲର୍ ଟେଷ୍ଟ କେମିତି ଦେଖିଲୁ ତୁମେ ତାତିଛି ହାତ ମାନିଲୁ ପୋଡ଼ିଯିବ ଲୋ କ'ଣ କରୁଛ ଏଇଟା ଅଣ୍ଡା ତଡ଼କା ସାଧା ଏଇଟା ଆମର ସାଧା ତଡ଼କାକୁ ଆମର ଏଇଟା ହେଲା ଚିକେନ୍ ଦେଖିବା ଆରେ କ'ଣ ତା'ର ଟେଷ୍ଟ ରହୁଛି ଏଇଟା ହେଲା ମୋ ନାନ୍ ଇତିର ନାନ୍ ବଢ଼ା ହେଇଗଲା ବର୍ତ୍ତମାନ ଇତିର
ବଢ଼ା ସରିଲାଣି ତୋର ଖାଇବା ଷ୍ଟାର୍ଟ କରିବ ବାବୁନ ତାର ଆରମ୍ଭ କରିସାରିଲେଣି ହେଲା ଗରମ ଗରମ ଆଉ ଛାଡ଼ିବିନି ଶୀଘ୍ର ଖାଇବାରେ ବ୍ୟସ୍ତ ରହିବି ତାର କଥା କହିବାରେ ବ୍ୟସ୍ତ ରହିବନି ଆଗେ ଚିକେନ୍ ଆଗେ ଚିକେନ୍ଟା ଚିକେନ୍ କେମିତି ଟେଷ୍ଟ ହେଇଛି ଚିକେନ୍ ଟେଷ୍ଟ କେମିତି ବାବୁନ ହେଇଛି ଖାଇକି କହ କେମିତି ଅଛି ବର୍ତ୍ତମାନ ମୋ ଖାଇବା ଟେଷ୍ଟିଂ ମୁଁ ଆଗେ ଚିକେନ୍ ଟିକେ ଷ୍ଟାର୍ଟ କରିଦେବା ଚିକେନ୍ କଷା ରାଗୁଛି କି ସେଠି ହଁ ନାଇଁ ନାଳ କଷାଟା ଭଲ ଲାଗିବ ଚିକେନ୍ ଭଲସେ ପୁରା ସିଝି ଯାଇଛି ଦେଖନ୍ତୁ ଏଠି ପୁରା ବଢ଼ିଆ ଭାବରେ ସିଝିଛି ଚିକେନ୍ ମଡ଼ା ଫୁଟି ଯାଇଛି ପୁରା ଆମେ ତମେ ତମେ ସବୁ ଭିଡ଼ିଓ ସବସ୍କ୍ରାଇବ୍ କରୁଛୁ ନା ଆମ ଭିଡ଼ିଓ କାଇଁ ସବସ୍କ୍ରାଇବ୍ କରିବୁ ସବୁ ଯାହାର ଯେଉଁ ଭିଡ଼ିଓ ଆସୁ ମାନେ ଗୋଟେ ମାନେ ପିମ୍ପୁଡ଼ି ଭିଡ଼ିଓ ଆସିଲେ ତାକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦେବ ଏଇଟା ଭଲ ଭଲ ଚ୍ୟାନେଲ୍ଟା କ'ଣ ଚ୍ୟାନେଲ୍ ବାସ୍ ଆମେ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଲାନି ଏମିତି ଚାଲିଥିବ ରାତି 11:10 ଖଣ୍ଡେ ହେଲାଣି ଆପଣମାନେ ସମସ୍ତେ ଖାଇପିଇକି ଶୋଇଥିବେ ଆଜିର ଦିନ ଏଇଠୁ ଏଣ୍ଡ ଖାଇକି ତାପରେ ପରେ ଶୁଆ ହେବ ଗୋଟେ ଭଲ ସ୍ପାଇସ୍ ଅପ୍ ଅଛି ସ୍ପାଇସ୍ ଅପ୍ଟା ଅଛି ସ୍ପାଇସ୍ ଅପ୍ ବାସ୍ ବାସ୍ ଖାଇକି ସ୍ପାଇସ୍ ଅପ୍ ଅଟା ପିଆ ହେବ ସେଠୁ ଓଡ଼ି ଫୋଡ଼ି ମସଲା ପରେ ନିଦ ଗୋଟେ ବଢ଼ିଆ ଝାକାଶ ନିଦ ହେବ ଯାଇ କାଲି ସକାଳେ ନିଦ ଭାଙ୍ଗିବ ତେବେ ସେତିକି ଯାଏଁ ସମସ୍ତେ ଭଲରେ ଥାଆନ୍ତୁ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ କମେଣ୍ଟ ବି ଦିଅନ୍ତୁ ସେୟାର ବି କରନ୍ତୁ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଜି ପାଇଁ ହେଉଛୁ ବାଏ ବାଏ ଆଉ ଗୋଟେ ପାର୍ଟ ବାକି ରହିଥିଲା ଏଇଟା ହେଉଛି ଆମ ସ୍ପାଇସ୍ ଅପ୍ ଆମେ ବର୍ତ୍ତମାନ ତିନି ଜଣ ପିଇବୁ ଆମ ସ୍ପାଇସ୍ ଅପ୍କୁ ବର୍ତ୍ତମାନ ଆମର ସ୍ପାଇସ୍ ଅପ୍ ପଳେଇଲା ଏଇଟା ଏଇଟା ଟିକେ ବାକି ଥିଲା ଏଇଟା ବ୍ଲଗ୍ରେ ପକେଇ ନଥିଲି ତା ପୂର୍ବରୁ ଏଣ୍ଡିଂ କରିଦେଇଥିଲି ତ ତାପରେ ଆକୁ ଯୋଡ଼ିବାକୁ ପଡ଼ିଲା ତ ବର୍ତ୍ତମାନ ଚେସ୍ କରିବା ଚେସ୍ ସ୍ପାଇସ୍ ଅପ୍ ଚେସ୍ ନାନ୍ ଆଉ କ'ଣ ତଡ଼କା ଆଉ ଚିକେନ୍ ସହିତ ସ୍ପାଇସ୍ ଅପ୍ ବାବୁଙ୍କୁ ତ ଥଣ୍ଡା ହଉନି ନା ସେଇଥିପାଇଁ ଆଉ ଟିକେ ହବ ମେଡିସିନ ଦିଆ ହଉଛି ତାପରେ କିଛି ନାହିଁ 11:30 ପରେ ହେଲାଣି ବର୍ତ୍ତମାନ ଶୁଆ ହବ ଆଉ ଡିଷ୍ଟର୍ବ କରିବିନି ଆଜି ପାଇଁ ରହୁଛି ବାଏ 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 ବାଏ